ଜୟ ଜଗନ୍ନାଥ। କବି ରାମନାରାୟଣ ଗିରିର ସମସ୍ତଙ୍କୁ ଅଭିନନ୍ଦନ। ବନ୍ଧୁଗଣ, କବିଟିଏ ସଂସାରର ସମସ୍ତ ହଳାହଳକୁ ପାନ କରି ସମସ୍ତଙ୍କ ମୁଖରେ ଅମୃତଟିଏ ପରସିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କୁ ସଦା ଜାଗ୍ରତ କରେ। ଏହି ମର୍ମରେ ମୋର ଏକ ବକ୍ରୋକ୍ତି ମୂଳକ କବିତା, ତାକୁ ଆପଣମାନେ ଆହ୍ୱାନମୂଳକ କବିତା ବୋଲି କହିପାରନ୍ତି, ଯାହାର ଶୀର୍ଷକ ରହିଛି "ଡାକନା ଧନ କୁମର"। କିଏ ସେ ଡାକୁଛ ଠକ୍ ଠକ୍ କରି ଆମ ଦୁଆରେ? କିଏ ସେ ଡାକୁଛ ଠକ୍ ଠକ୍ କରି ଆମ ଦୁଆରେ? ଧନ ମୋ ଶୋଇଛି ଚୁପଚାପ କିନା ତା ସେଜ ଉପରେ ଗାଢ଼ ନିଦରେ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଶୋଇ ଯା ଧନ ଆଖି ବୁଜି ହୋଇ, ଶୋଇ ଯା ଧନ ଆଖି ବୁଜି ହୋଇ, ରାତି ପାହିବାକୁ ଆହୁରି ରହିଛି ଅନେକ ସମୟ ବାକି। ଆଖି ମଳି ମଳି ଉଠିଲେ ଦେଖିବୁ ଚିକମିକ ଏକ ନୂଆ ସକାଳରେ ସଭିଏଁ ତ ଚିହ୍ନା ଚିହ୍ନା, ଯେଉଁଠାରେ ଥିବ ସବୁରି ମୁହଁରେ ଫିକ୍ ଫିକ୍ ହସ, ଝରା ବଉଳର ବାସ୍ନା। ସେଠି କେହି କେବେ ନଥିବେଟି ଶୋଇ ଅସମୟେ ସେଜ ପାରି। ସେଠି କେହି କେବେ ନଥିବେଟି ଶୋଇ ଅସମୟେ ସେଜ ପାରି। ଠକଉ ନଥିବେ ନିରୀହକୁ କେହି ସରଳେ ଗରଳ ଭରି। ଚିକଣ ଚାକଣ ନେତାର ବେଶରେ କେହି ବି ନଥିବେ ଦେଶ ଲୁଟିବାରେ ବ୍ୟସ୍ତ। ଖାକି ପୋଷାକରେ ନଥିବେଟି କେହି ବ୍ୟଭିଚାରେ ସଦା ବ୍ୟସ୍ତ। କାହାକୁ ବି କେହି ଟିକିଏ କଥାରେ ଦେଖାଉ ନଥିବ ଛୁରୀ। କଥାରେ କଥାରେ ଶୁଣାଉ ନଥିବ ଆପଣାର ବାହାଦୁରୀ। ଷୋଡ଼ଶ ବୟସୀ ଅନୁଡ଼ା ଯୁବତୀ ନିର୍ଭୟ ଥିବ ଚାଲି। ଷୋଡ଼ଶ ବୟସୀ ନବୀନା ଯୁବତୀ ନିର୍ଭୟ ଥିବ ଚାଲି। ପେଟ ବିକଳରେ କେହି ମା କେବେ ନିଜ ସନ୍ତାନେ ବିକୁତ ନଥିବ ଶାଗ ମାଛ ମୂଳ ପରି। ପ୍ରଜାର ହାତରେ ରହିଥିବ ସଦା ଶାସନ କଳର ଡୋରି। ପ୍ରଜାର ହାତରେ ରହିଥିବ ସଦା ଶାସନ କଳର ଡୋରି। ଗଣତନ୍ତ୍ରର ନେତାମାନେ ଥିବେ ପ୍ରତି ମୁହୂର୍ତ୍ତରେ ଜନଗଣେ ଡରି ମରି। ନଥିବ ଅମଲାତନ୍ତ୍ର ନିକଟେ ଲାଞ୍ଚ ମିଛର ଶବ୍ଦ। ନଥିବ ଅମଲାତନ୍ତ୍ର ନିକଟେ ଲାଞ୍ଚ ମିଛର ଶବ୍ଦ। ନ୍ୟାୟମୂର୍ତ୍ତିର କଲମରେ କେବେ ଲାଗିତ ନଥିବ ବ୍ୟଭିଚାର ଅପବାଦ। ଉଠି ପଡ ଧନ, ଉଠି ପଡ ଧନ, ଉଠି ପଡ ଏବେ ଦେହରୁ ଅଳସ ଫିଙ୍ଗି। ଏଇ ଦେଖ ଆସି ପୂର୍ବ ଆକାଶେ ଉଠିଲେଣି ଏବେ ନବୀନ ସୂର୍ଯ୍ୟ ଅନ୍ଧାରୀ ଦୁର୍ଗ ଭାଙ୍ଗି। ତୁ ଉଠି ଦେଖିବୁ ଗାନ୍ଧୀ ମହାତ୍ମା ସ୍ୱପ୍ନର ରାମ ରାଜ୍ୟ। ତୁ ଉଠି ଦେଖିବୁ ଗାନ୍ଧୀ ମହାତ୍ମା ସ୍ୱପ୍ନର ରାମ ରାଜ୍ୟ, ଯେଉଁଠାରେ ଥିବ ଆନ୍ନା ହଜାରେ ଚିନ୍ତାର କାରୁକାର୍ଯ୍ୟ। ସଦା ରହିଥିବ ଶଙ୍କା ବିହୀନ ରାଜରାସ୍ତାର ମାଟି। ସଦା ସଦା ରହିଥିବ ଶଙ୍କା ବିହୀନ ରାଜରାସ୍ତାର ମାଟି। କେହି ବି ନଥିବେ ପିଲା ଚୋର ବେଶେ ଚିତା ଚଇତନ କାଟି। ମୁଁ ବି ନଥିବି ଚିନ୍ତାରେ ତୋର, ମୁଁ ବି ନଥିବି ଚିନ୍ତାରେ ତୋର ଶଙ୍କା ନିମଗ୍ନ ହୋଇ। ଉଠି ପଡ ଏବେ, ଉଠି ପଡ ଧନ, ଏଇ ଆସିଲାଣି ସାଙ୍ଗସାଥି ତୋର ନବ ପ୍ରଭାତର ମଙ୍ଗଳ ଗୀତ ଗାଇ। ଏଇ ଆସିଲାଣି ସାଙ୍ଗସାଥି ତୋର ନବ ପ୍ରଭାତର ମଙ୍ଗଳ ଗୀତ ଗାଇ। ବନ୍ଧୁଗଣ, ଏମିତି ବିଭିନ୍ନ ସ୍ୱାଦର କବିତା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି ଏବଂ ଆପଣମାନଙ୍କ ପାଖରୁ ସୁଚିନ୍ତିତ ମୁଁ ମତାମତ ପାଉଛି, ଯୋଉଥିପାଇଁ କି ମୁଁ ଗୋଟିଏ ପରେ ଗୋଟିଏ ନୂଆ ଧରଣ କବିତା ଆପଣମାନଙ୍କୁ ଭେଟି ଦେବାର ପ୍ରୟାସ କରୁଛି। ରହୁଛି, ଜୟ ଜଗନ୍ନାଥ।